ଦୁର୍ଗମରେ ମହିଳା ଚାଷୀଙ୍କୁ ଅଣଦେଖା। କୋରାପୁଟ ଜିଲ୍ଲା କୋଟପାଡ଼ କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମର ରାଇମତୀ ଘୌରିଆ 136 କିସମର ଦେଶୀ ଧାନ ସଂଗ୍ରହ କରି ଚର୍ଚ୍ଚାରେ ରହିଛନ୍ତି। ହେଲେ ସଂରକ୍ଷଣ ପାଇଁ ମିଳୁନି ସରକାରୀ ପ୍ରୋତ୍ସାହନ, ଯାହାପାଇଁ ଏବେ କରୁଛନ୍ତି 70 କିସମର ଜୈବିକ ପଦ୍ଧତିରେ ଧାନ ଚାଷ। ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କୁ ବିଭିନ୍ନ ପ୍ରଶିକ୍ଷଣ ମାଧ୍ୟମରେ ଦେଶୀ ଧାନ ଚାଷ ପ୍ରତି ସଚେତନ କରୁଛନ୍ତି। ଗୋଟିଏ କିଆରିରେ ପ୍ରାୟ 60 ପ୍ରକାରର ଧାନ ଚାଷ କରି ସଫଳ ହୋଇଛନ୍ତି ରାଇମତୀ, କିନ୍ତୁ ଆର୍ଥିକ ସଙ୍କଟ ଯୋଗୁଁ ଏ କ୍ଷେତ୍ରରେ ଅଧିକ ଅଗ୍ରଗତି ସହଜ ହୋଇପାରୁନଥିବା ଅଭିଯୋଗ ହୋଇଛି। ତୁ ତ 136 ପ୍ରକାର ବିହନ ରହିଲା ମୋର ଲଗେ ଦେଶୀ ଧାନ, ସେଇଟା ଏମିତି ପାଣିପାଗ ଯୋଗରୁ କେତେ ଖରାପ ହେଇଗଲା, ଆରି କେତେ ଗାଚେ ଅଛେ ବୋଲେ 70 ପ୍ରକାର ପାରା ବିହନ ଅଛେ ମୋର ଲଗେ, ଆରି କେତେଟା ଖରାପ ହେଇଗଲା ବୋଲେ ପାଣି କମ୍, ବର୍ଷା ନହେଲା ମଝିରେ ଗୋଟଲା ଆତର ଏମିତି ସେମିତି ହେଇକରି କେତେ କମିଗଲା। ଏବେ ଧାନ ବିହନ ମାନେ ବୁଡ଼ିଗଲାନି, ଏବେ କେମିତି ଆଣିବି ବୋଲି ମୁଇଁ ଚାଷୀମାନଙ୍କେ ପଚାରିଲିନି। ରାଜ୍ୟ ସରକାର ଗୋଟେ ମୋକେ ସୁବିଧା କର୍ତ୍ତା ବୋଲେ ଯା ଏମିତି ବୋଲେ ମୋକେ ସହଯୋଗ କର୍ତ୍ତା ବୋଲେ ସହଯୋଗ କଲେ ସରି ମୁଇଁ କେତେଟା ବିହନ ପାଇବି ବୋଲି ଆଶା ରଖିଲି ଅଛି, ଆର୍ ଆଗକେ କେମିତି ଦେଶୀ ଧାନକେ ବଞ୍ଚେଇ ରଖିବି ବୋଲି ମୁଇଁ ଭାବିଲିନି। ଯେ ତ ଧାନ ବିହନ ଇଏ କରୁଥିଲୁ, ଟିକେ ଟିକେ ଲଭ ହୋଇଯାଉଛି, ରାଜ୍ୟ ସରକାର ଆହୁରି ଟିକେ ଉପାୟ ଦେଇଥିଲେ ଆହୁରି ଟିକେ ଭଲ ହେଇଥାନ୍ତା। ଆହୁରି ହଁ ଧାନ ଖରାପ ହେଇଯାଉଛି, ଟିକେ ଆହୁରି ସୁରକ୍ଷିତରେ ଇଏ କରିଥାନ୍ତୁ। ଆହୁରି ରାଇମତୀଙ୍କ ସଂରକ୍ଷିତ ଧାନ କିସମ ଗୁଡ଼ିକ ହେଲା ବସୁମତୀ, ନବାବି, ସପୁରୀ ଭଳି ଧାନ ଚଳିତ ବର୍ଷ ଚାଷ କରିଛନ୍ତି ରାଇମତୀ। ରାଇମତୀ ରାଜ୍ୟ ସମେତ ରାଜ୍ୟ ବାହାରେ ମଧ୍ୟ ନିଜ କାର୍ଯ୍ୟ ପାଇଁ ଅନେକ ସ୍ଥାନରେ ପୁରସ୍କୃତ ହୋଇଛନ୍ତି ଏବଂ ତାଙ୍କ ଚାଷ ପ୍ରଣାଳୀ ଶିଖିବାକୁ ଇଟାଲୀରୁ ନିମନ୍ତ୍ରଣ ଆସିଛି। ସେ ପ୍ରତିଭା ଗୁଡ଼ିକୁ ରାଜ୍ୟ ସରକାର କୌଣସି ସମ୍ମାନ ନାହିଁ କିମ୍ବା ପ୍ରୋତ୍ସାହନ ନାହିଁ, ଯଦ୍ୱାରା ଯେଉଁ ପ୍ରତିଭା ତା ଧୀରେ ଧୀରେ ମଳିନ ପଡ଼ିବାର ଲାଗିଛି। ତାଙ୍କର ଯେଉଁ ପ୍ରତିଭାକୁ ରାଜ୍ୟ ସରକାର ଉତ୍ସାହିତ କଲେ, ପ୍ରୋତ୍ସାହନ କଲେ ଆଗାମୀ ଦିନରେ ସେ ନିଶ୍ଚିତ ଭାବେ ଆହୁରି ଆଗକୁ ଯାଇପାରିବେ। ପାଖରେ ଅନେକ ଲୋକ ଉପକୃତ ହୋଇକରି ଅନ୍ୟ ପନ୍ଥା ଅବଲମ୍ବନ କରିପାରନ୍ତି। ବର୍ତ୍ତମାନ ସୁଦ୍ଧା ତାକୁ କୌଣସି ସାହାଯ୍ୟ ମିଳୁନାହିଁ ସରକାର ତରଫରୁ, ନିଜର ପ୍ରଚେଷ୍ଟାରେ ସେ ନିଜେ ସବୁ କରୁଛନ୍ତି, ଆଉ ସେଥିପ୍ରତି ରାଜ୍ୟ ସରକାର କି MLA କି ମିନିଷ୍ଟ୍ରି କୌଣସି ମେମ୍ବର ଫେମ୍ବର କୌଣସି କିଛି ସେମାନଙ୍କର କଥା ବୁଝିବାକୁ ଇଏ କରୁନାହାନ୍ତି। ତେଣୁ ଏ ଜିନିଷଟା ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ବୋଲିକିରି ଆମେ ଚେଷ୍ଟା କରୁଛୁ। ନିଜର ପରିଶ୍ରମ ଓ କାର୍ଯ୍ୟନିଷ୍ଠା ବଳରେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ମଧ୍ୟ ସ୍ୱାବଲମ୍ବୀ କରାଉଛନ୍ତି। ଏଭଳି ଜଣେ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।